ମୋ ଘରଟା ଭାଙ୍ଗିଗଲା ରେ ପୁଅ, ମୋ ମୁଣ୍ଡ ଆଉ କିଛି କାମ କରୁନି। ତୋର କଣ ହେଇଛି କହୁନୁ? ମତେ ଆଉ ତୁ କିଛି ପଚାରେ ନା। ଆଲୋ, ତୁ ସିନା କଣ ହେଇଛି କହିଲେ ମୁଁ ଘଟଣାଟା ଜାଣିବି। ମୋ ବଡ ବୋଉ ଘର ଉଠଉଛି ପକଉଛି। କିଏ, ଭାଉଜ? ହଁ, ତୋରି ଭାଉଜ। କାଲି ଗୁରୁ ଦିବସ ଥିଲା, ରୋଷେଇବାସ ନ କରିକି ଗୋଟେ ଜାଗାରେ ବସିଲା। ଖାଲି କହିଲା ମତେ, ତୁମ ପୁଅ ଆସିଲେ ମତେ ପୂଜା କରିବେ, ମିଠା ମିଠା ଆଣିଛ ନା? ଏ ମା, ଭାଉଜକୁ ଭୂତ ଭୂତ ଲାଗିଲା କି? କିଛି ଭୂତ ଫୂତ ନାଗିନି। ର, ମୁଁ ଭାଉଜକୁ ଡାକିକି ପଚାରୁଛି। ଭାଉଜ, ଭାଉଜ! କଣ ହେଲା? ତୁମେ କଣ ଏମିତି ଉତ୍ପାତ ହଉଛ? ମତେ ଏମିତି କହୁଛ, ମୁଁ କଣ କଲି କି? କଣ କଲୁ? କାଲି ଗୁରୁ ଦିବସରେ କହିନୁ ମୋ ପୁଅ ତାର ପୂଜା କରିବା କଥା? ମୁଁ ଭୁଲ କଣ କହିଲି? ଗୁରୁ ମାନେ ଶିଷ୍ୟକୁ ଶିଖାନ୍ତି। ମା ତ ସବୁବେଳେ କହୁଛନ୍ତି ତୁ ମୋ ପୁଅକୁ ଶିଖଉଛୁ, ତାହେଲେ ତ ମୁଁ ଗୁରୁ ହେଲି ନା? ମା, ତୁ କିଛି ଏମିତି କହିଥିଲୁ କି ଭାଉଜକୁ, ନନାକୁ ଶିଖଉଛୁ ବୋଲି? ହଁ, କହିଥିଲି। ଆ, ତତେ ସେ ଠିକ ଡୋଜ ଦେଇଛି ଆଉ।